ସାରା ବିଶ୍ୱକୁ ଘାରିଛି ଟ୍ୟୁମର। ଏହାର ଭିତରେ ସାରା ବିଶ୍ୱରେ ଯଦି ଆମେ ଦେଖିବା, ଦିନକୁ ଦିନ ବ୍ରେଷ୍ଟ କ୍ୟାନ୍ସରରେ ହଜାର ହଜାର ମହିଳା ପୀଡ଼ିତ ହେଉଛନ୍ତି, ସେଥିରେ ମଧ୍ୟ କେତେ ମହିଳାଙ୍କ ଜୀବନ ମଧ୍ୟ ଯାଉଛି। ଏହାର ଭିତରେ ଗୋଟେ ଖୁସି ଖବର ଆସିଛି ସାରା ବିଶ୍ୱ ପାଇଁ, ଯାହାକୁ ଆଣିଛନ୍ତି ଆମର ଓଡ଼ିଶାର ଓଡ଼ିଆ ପୁଅ ଜଣେ, ସେ ଆଉ କେହି ନୁହନ୍ତି ଡକ୍ଟର ସନ୍ଧି ମିଶ୍ର, ଯିଏ ତିଆରି କରିଛନ୍ତି ବ୍ରେଷ୍ଟ କ୍ୟାନ୍ସରକୁ ନେଇ ବ୍ରେଷ୍ଟ କ୍ୟାନ୍ସରର ମୁକାବିଲା କରିବା ପାଇଁ ଏକ ଔଷଧ। ସେ ଏବେ ଆମ ସହିତ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ତ ଆପଣଙ୍କ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। ଆପଣ ଗୋଟେ ଏତେ ବଡ଼ ଗୋଟେ ଆଚିଭମେଣ୍ଟ କରିଛନ୍ତି, କେତେ ଦିନର ଏ ପରିଶ୍ରମ ଥିଲା, କେତେ ଦିନ ସମୟ ଲାଗିଥିଲା ଏଇ ଏଇ ଔଷଧକୁ ତିଆରି କରିବା ପାଇଁ? ଦେଖନ୍ତୁ, ପ୍ରଥମେ ଷ୍ଟାଣ୍ଡାର୍ଡ଼ାଇଜେସନ୍ ପାଇଁ ତ 2 ବର୍ଷ ଲାଗିଗଲା, ତାପରେ ଆଉ 3 ବର୍ଷ ଭିତରେ ଆମେ କନଫର୍ମ କଲୁ। ଆଣ୍ଡ ସେଇଟା ଗୋଟେ ବହୁତ ବଡ଼ ହାଇ ଇମ୍ପାକ୍ଟ ନେଚର ଗ୍ରୁପ୍ ଅଫ୍ ଜର୍ନାଲରେ ପବ୍ଲିଶ ହେଲା, ଯେଉଁଟାର କ୍ରେଡ଼ିଟ ଯିବ ଡକ୍ଟର କାଞ୍ଚନ କୁମାର, ଯିଏକି ବର୍ତ୍ତମାନ ସ୍ୱିଡ଼େନରେ ଅଛନ୍ତି। ଅଫକୋର୍ସ ମୁଁ ସୁପରଭାଇଜର ହିସାବରେ ତାଙ୍କୁ ଗାଇଡ଼ କରୁଥିଲି, ବଟ୍ ଦେ ଆର୍ ଦି ମେନ୍ ୱାର୍କର୍ସ। ଆଇ ଗିଭ୍ କ୍ରେଡ଼ିଟ ଟୁ ଅଲ୍ ମାଇ ରିସର୍ଚ୍ଚ ସ୍କଲର୍ସ, ମାଇ ଟେକ୍ନିସିଆନ୍ସ, ଏଭ୍ରିବଡ଼ି। ସାର୍, ଆପଣ ଯେଉଁ ଟେଷ୍ଟିଂଟା କରିଥିଲେ, ପ୍ରଥମେ କାହା ଉପରେ ଆର ଏଇ ଫର୍ମୁଲା ଟେଷ୍ଟିଂଟା ପ୍ରଥମେ କେଉଁ ଜୀବ ଉପରେ ଆପ୍ଲାଏ କରିଥିଲେ, ତାପରେ ଏହାର ପ୍ରୋସିଜିଅର କେମିତି କ'ଣ ଥିଲା? ଓକେ, ପ୍ରଥମେ ତ ଆମେ ସେଲ୍ କଲଚର ସିଷ୍ଟମରେ ତାକୁ ଦେଖିଲୁ, ତାପରେ ଆମେ ନ୍ୟୁଡ଼ ମାଇସ୍ରେ ତାକୁ ଟେଷ୍ଟିଂ କରିଥିଲୁ। ଆଣ୍ଡ ସେଇଥିପାଇଁ ଏଥିକାଲ ପରମିସନ ଦରକାର। ଆଉ ଗୋଟେ ଚିକ୍ କ୍ୟାମ୍ପ ମଡ଼େଲ, ଚିକ୍ କ୍ୟାମ୍ପ ମଡ଼େଲ ମାନେ ଆପଣଙ୍କର ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଛି, ଯେଉଁଠି ଆପଣଙ୍କୁ ଚିକେନ୍ ଏଗ୍ସ ସେ କେତେ ଦିନ ହେଇଛି କ'ଣ ହେଇଛି ସେ କହେ। ସେଇଟା ଗୋଟେ ବହୁତ ନୂଆ ଟେକ୍ନିକ୍, କିଏ କରିନାହାନ୍ତି ଏଇଠି। ମୋ ଷ୍ଟୁଡ଼େଣ୍ଟ ଯାଇକରି ଲକ୍ଷ୍ନୌର CDRIରୁ ଟ୍ରେନିଂ ନେଇକି ଆସିଥିଲା, ସିଏ ତାପରେ ସେଇଥିରେ ଆପ୍ଲାଏ କଲା। ୟେସ୍, ଆପଣ ଏଇ ଯେଉଁ ପ୍ରୋସିଜିଅରଟା ଚାଲିଥିଲା, କେତେ ଦିନର ସମୟ ଲାଗିଥିଲା ଆପଣଙ୍କୁ କରିବା ପାଇଁ? ତା ସହିତ କୋଭିଡ ଯଦି କହିବା, 2 ବର୍ଷ କୋଭିଡ ଥିଲା, କୋଭିଡ ଭିତରେ କେମିତି କ'ଣ ପ୍ରୋସିଜିଅର? ଦେଖନ୍ତୁ, କୋଭିଡ ବେଳକୁ ଆଇ ଏମ୍ ଥ୍ୟାଙ୍କଫୁଲ ଟୁ ମାଇ ଡାଇରେକ୍ଟର କି ସିଏ ଟେଷ୍ଟିଂ କରେଇକି ଗୋଟେ ଗୋଟେ ପିଲାଙ୍କୁ ଆଲାଉ କରୁଥିଲେ। ସେଇ ଭିତରେ କେତେବେଳେ କାହାର ରୋଟେସନ୍ ପଡ଼ୁଥିଲା, କିନ୍ତୁ ବହୁତ ଡିଫିକଲ୍ଟ ଟାଇମ୍ ଭିତରେ ଆମେ ଯିବାକୁ ପଡ଼ୁଥିଲା। ଆଣ୍ଡ ଲଣ୍ଡନର ଜଣେ ବହୁତ ପ୍ରସିଦ୍ଧ ସାଇଣ୍ଟିଷ୍ଟ, ସିଏ ଆମ ସାଙ୍ଗେ କୋଲାବରେଟ୍ କରୁଥିଲେ। ଏସ୍ପେସିଆଲି ହାଇ ରିଜଲ୍ୟୁସନ୍ ଇମେଜ୍ ଏଗୁଡ଼ା ସବୁ କରିବା ପାଇଁ ଆମ ପାଖରେ, ମୋ ପାଖରେ ଏତେ ଏକ୍ସପର୍ଟିଜ୍ ନାହିଁ, ସିଏ ସେଗୁଡ଼ା ଇଏ ହେଲ୍ପ କରୁଥିଲେ। ବାକି ଦି କ୍ରେଡ଼ିଟ୍ ଗୋଜ୍ ଟୁ ଡକ୍ଟର କାଞ୍ଚନ କୁମାରୀ ଆଣ୍ଡ ଶଶି ଆଣ୍ଡ ଅଲ୍ ମାଇ ଲାବ୍ ମେମ୍ବର୍ସ। ସାର୍, ଆଉ ଗୋଟେ କଥା, କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଆପଣଙ୍କୁ ପରମିସନ ମିଳିସାରିଛି, ତ ତା ଉପରେ କ'ଣ କହିବେ, କେବେ କ'ଣ ଏଇଟା ମାର୍କେଟକୁ ଆସିବ? ଆଇ ଆମ୍ ଗ୍ରେଟଫୁଲ୍ ଟୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଡିପାର୍ଟମେଣ୍ଟ ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଆୱାର୍ସ ଇଜ୍ ଅଟୋନମସ୍ ଇନଷ୍ଟିଚ୍ୟୁଟ୍। ଆଇ ଏମ୍ ଅଲ୍ସୋ ଥ୍ୟାଙ୍କଫୁଲ୍ ଟୁ ମାଇ ଡାଇରେକ୍ଟର। ବଟ୍ ଏନିୱେ, ଇଟ୍ସ ଏ 3-step ପ୍ରୋସେସ୍। ଆଫ୍ଟର ଆପ୍ଲିକେସନ୍ 3 ଥର ବୋଧେ ମୁଁ ଅନଲାଇନ୍ ଇଣ୍ଟରଭ୍ୟୁ ଦେଇଛି, ମାନେ ସରି, ତାଙ୍କର ଯେଉଁ କ୍ୱେଶ୍ଚିନ୍ ଇଏ ପ୍ରେଜେଣ୍ଟେସନ୍ ଏଭ୍ରିଥିଙ୍ଗ କରିଛି। ମୋର କୋଲାବରେଟର ଅଛନ୍ତି ପ୍ରଫେସର ଗୋପାଲ କୁଣ୍ଡୁ କିଟ୍ ୟୁନିଭର୍ସିଟିର, ଆଣ୍ଡ ମୋର କୋଲାବରେଟର ଅଛନ୍ତି ଏମ୍ସର ବହୁତ ଡକ୍ଟର ଲାଇକ୍ ପ୍ରଫେସର ଦିଲ୍ଲୀପ ପରିଡ଼ା ଆଣ୍ଡ ସୋ ମେନି ଅଦର୍ସ। ପସ୍ ହସ୍ପିଟାଲର ଡକ୍ଟର ଘନଶ୍ୟାମ ବିଶ୍ୱାସ, ଆମେ ରିଅଲ ଟ୍ୟୁମର ଆଣିକି ସେଇଥିରେ ବି ଦେଖାଇଥିଲୁ। ଆଣ୍ଡ ପ୍ରଥମ ଯେଉଁଟା ପବ୍ଲିକେସନ୍ ଆସିଲା ସେଇଟା ହେଉଛି ବ୍ରିଟିଶ ଜର୍ନାଲ ଅଫ୍ କ୍ୟାନ୍ସର, ହ୍ୱିଚ୍ ଇଜ୍ ଆଗେନ୍ ଏ ଭେରି ହାଇ ଇମ୍ପାକ୍ଟ ନେଚର ଗ୍ରୁପ୍ ଅଫ୍ ଜର୍ନାଲ। ସେଇଥିରେ ମୁଁ ମଲିକ୍ୟୁଲଟାକୁ ଦେଖାଇଥିଲି, ସେଇଟା ହେଉଛି ଏଷ୍ଟ୍ରୋଜେନ୍ ରିଲେଟେଡ୍ ରିସେପ୍ଟର ବିଟା, ସେଇଟା ଟ୍ୟୁମର ସପ୍ରେସର ହିସାବରେ ମୁଁ ଦେଖାଇଥିଲି। ତାପରେ ଏଇ ଆରମ୍ଭ କରିଥିଲି ଏଇ କାମ। ତିନି, ଆକ୍ଚୁଆଲି ଦେଖିବାକୁ ଗଲେ ପ୍ରଥମେ ଷ୍ଟାଣ୍ଡାର୍ଡ଼ାଇଜେସନ୍ ଛାଡ଼ି ଦିଅନ୍ତୁ, 3 ବର୍ଷ ଲାଗିଥିଲା ଏ ମେଡ଼ିସିନ୍ଟାକୁ ବାହାର କରିବା ପାଇଁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏସ୍ପେସିଆଲି DBT ବାଇରାକ ଫଣ୍ଡିଂ କରିଛି ଫର 1 ଇୟର 1.3 କ୍ରୋର୍ସ,
କିନ୍ତୁ ତାପରେ ପ୍ରୋଗ୍ରେସ୍ ଦେଖିକି ଆନଦର 3 crores ଆର୍ କ୍ଲୋଜ୍ ଟୁ ଦ୍ୟାଟ୍ ୱିଲ୍ ବି ଆଲଟେଡ଼୍ ଟୁ ମି। ନିହାତି ଭାବରେ ଆମେ ଯାହା ସାର୍ଙ୍କ ସହିତ ଆଲୋଚନା କରୁଥିଲେ, କେନ୍ଦ୍ର ସରକାରଙ୍କ ତରଫରୁ ମଞ୍ଜୁରୀ ମିଳିଯାଇଛି, ଆଉ କିଛି ଦିନର ଅପେକ୍ଷା ମାର୍କେଟରେ ଆଭେଲେବୁଲ୍ ହେବ ସାର୍ଙ୍କର ଏଇ ଔଷଧ, ଯାହାକୁ ନେଇ ଯେଉଁଭଳି ଭାବରେ ଟ୍ୟୁମର୍, ଯେଉଁମାନଙ୍କୁ ବ୍ରେଷ୍ଟ ଟ୍ୟୁମର୍ ଅଛି, ଯେଉଁ ରୋଗୀମାନେ ତାକୁ ନେଇକି ଜୀବନ ସହିତ ଲଢ଼େଇ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର, ସେମାନଙ୍କୁ ଗୋଟେ ନୂତନ ଜୀବନ ମିଳିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସାହୁଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।